ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ରବିବାର ସନ୍ଧ୍ୟାର ସମସ୍ତ ବିସ୍ତୃତ ସମାଚାର ଓମ୍ରିକନ୍ ଆତଙ୍କ କର୍ଣ୍ଣାଟକରେ ଦୁଇ ଆଫ୍ରିକୀୟ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଭାରତରେ ଓମ୍ରିକନ୍କୁ ନେଇ ବଢ଼ିଲା ଭୟ ଡେଲ୍ଟାଠାରୁ ବହୁମାତ୍ରାରେ ସଙ୍କରାତ୍ମକ ଏହି ଓମ୍ରିକନ୍ ଭାରିଆଣ୍ଟକୁ ନେଇ ଏବେ ଭାରତରେ ପୁଣି ଲାଗୁ ହୋଇଛି କରୋନା କଟକଣା ଏହାରି ମଧ୍ୟରେ ବିଶେଷ ଭାବରେ ଦକ୍ଷିଣ ଆଫ୍ରିକା ନାଗରିକମାନଙ୍କ ଉପରେ ନଜର ରହିଥିବା ବେଳେ ଆଜି କର୍ଣ୍ଣାଟକରେ ଦୁଇ ଦକ୍ଷିଣ ଆଫ୍ରିକୀୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଆସୁଛି ବାତ୍ୟା ଯାୱତ୍ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ରଚିବ ତାଣ୍ଡବ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ବଳୟ ଡିସେମ୍ବର ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ପହଞ୍ଚିବ ଏହାର ପ୍ରଭାବରେ ବଙ୍ଗୋପସାଗରର ଉପକୂଳବର୍ତ୍ତୀ ରାଜ୍ୟରେ ପ୍ରବଳ ବର୍ଷା ଓ ପବନ ହେବା ଆଶଙ୍କା ରହିଛି ନଭେମ୍ବର ଅଣତିରିଶରୁ ତିରିଶ ଭିତରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ବଳୟ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ତୃତୀୟ ଲହର ଆଲର୍ଟ ସଜାଗ ରହିବାକୁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିବା ନୂଆ ଭ୍ୟାରିଏଣ୍ଟକୁ ନେଇ ବର୍ତ୍ତମାନ ଓଡ଼ିଶାରେ ଭୟ ନଥିଲେ ବି ସତର୍କ କରାଇଛନ୍ତି ରାଜ୍ୟ ବିଶେଷଜ୍ଞ ଯାହାକୁ ନେଇ ଆଜି ସବୁ ଜିଲ୍ଲାପାଳ ଏସ୍ପି ସି ଡିଏମ୍ ମାନଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସୁଧରୁନି ଚାଇନା ପୂର୍ବ ଲଦାଖରେ ପୁଣି ଆରମ୍ଭ କଲାଣି ଅବୈଧ କାର୍ଯ୍ୟ ବର୍ତ୍ତମାନ ପୁଣି ଥରେ ପୂର୍ବ ଲଦାଖ ଅଞ୍ଚଳରେ ଚୀନ୍ କରିଛି ଅସ୍ଥାୟୀ ପ୍ରୋଜେକ୍ଟ ଆରମ୍ଭ କରିଛି ଏମିତିକି ଅବୈଧ ଭାବରେ ନିର୍ମାଣ କାର୍ଯ୍ୟ ଆରମ୍ଭ ରଖିଛି ଡ୍ରାଗନ୍ ୟା ଫିର୍ ଚାଇନା ସୂଚନା ଅନୁସାରେ ପୂର୍ବ ଲଦାଖ ଅଞ୍ଚଳରେ ଚୀନ୍ ସରକାର ଏକ ବିରାଟ ହାଇଓ୍ୱେ ନିର୍ମାଣ କରୁଛନ୍ତି କେବଳ ଏତିକି ନୁହେଁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବସ୍ତି ନିର୍ମାଣ କରିବା ସହିତ ମିସାଇଲ୍ ରେଜିମେଣ୍ଟ ମଧ୍ୟ ତିଆରି କରିବାକୁ ଡ୍ରାଗନ୍ କାର୍ଯ୍ୟ ଆରମ୍ଭ କରୁଛି ଫୋର୍ବସ୍ ଇଣ୍ଡିଆ ମହିଳା ଶକ୍ତି ଦୁଇ ହଜାର ଏକୋଇଶ ତାଲିକାରେ ସ୍ଥାନ ପାଇଲେ ସୁନ୍ଦରଗଡ଼ ଜିଲ୍ଲାରେ ଆଶାକର୍ମୀ ମାଟିଲଡା କୁଲୁ ମାଟିଲଡା କୁଲୁ ଦିନରେ ପ୍ରଥମ ଭାଗରେ ଅର୍ଥାତ୍ ସକାଳୁ ମଧ୍ୟାହ୍ନ ସମୟ ପର୍ଯ୍ୟନ୍ତ ନିଜ ପରିବାରକୁ ଦେଇଥାନ୍ତି ଏହି ସମୟରେ ସମସ୍ତଙ୍କ ପାଇଁ ଖାଇବା ପ୍ରସ୍ତୁତି କରିବା ଏବଂ ଗୃହପାଳିତ ପଶୁମାନଙ୍କର ଯତ୍ନ ନେଇଥାନ୍ତି ଏହାପରେ ସେ ନିଜର ସାଇକେଲ ନେଇ ଗାଁରେ ଘର ଘର ବୁଲି ମହିଳା ଓ ଶିଶୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିଥାନ୍ତି ପରବର୍ତ୍ତୀ ନ୍ୟୁଜ୍ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ରେ ଅଷ୍ଟ୍ରେଲିଆରେ କୃଷ୍ଣ ପ୍ରେମୀଙ୍କ ବିଷୟରେ ଆଲୋଚନା କଲେ ପଦରେ ରହିବା ମୋର ଲକ୍ଷ୍ୟ ନୁହେଁ ସେବା କରିବା ଏକମାତ୍ର ଲକ୍ଷ୍ୟ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ କଲେ ପୁରା ଦେଶବାସୀଙ୍କୁ ଦେଶରେ ମୁଖ୍ୟ ବିରୋଧୀ ଦଳ ହେବାକୁ ଚେଷ୍ଟା କରୁଛି ଟିଏମ୍ସି କଂଗ୍ରେସ ଡାକୁଥିବା ବିରୋଧୀ ଦଳ ବୈଠକରେ ଯୋଗ ଦେବ ନାହିଁ ଟିଏମ୍ସି ମମତା ବାନାର୍ଜୀଙ୍କ ନେତୃତ୍ୱରେ ତୃଣମୂଳ କଂଗ୍ରେସ ଦଳ ବର୍ତ୍ତମାନ ବିରୁଦ୍ଧରେ ବିରୋଧୀଙ୍କ ମୁଖ୍ୟ ଚେହେରା ହେବାକୁ ପ୍ରସ୍ତୁତ ହେଉଛି ସେଥିପାଇଁ ଟିଏମ୍ସି ଗୋଟିଏ ପରେ ଗୋଟିଏ କାର୍ଡ଼ ଖେଳିବା ଆରମ୍ଭ କରିଛି ସେ କହିଛନ୍ତି ଯେ ବିରୋଧୀ ଦଳର କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଦ୍ୱାରା ଡକାଯାଇଥିବା ବିରୋଧୀ ଦଳର ବୈଠକରେ ଟିଏମ୍ସି ଯୋଗ ଦେବ ନାହିଁ ଆଉ କିଛି ଦିନ ପରେ ନୂଆ ଭ୍ୟାରେଏଣ୍ଟ ପାଇଁ ଆସିଯିବ ଭ୍ୟାକ୍ସିନ୍ ଜୋରସୋରରେ ଚାଲିଛି ପରୀକ୍ଷା ନିରୀକ୍ଷା ସମଗ୍ର ବିଶ୍ୱରେ କରୋନାର କହର ଧୀରେ ଧୀରେ କମିବା ବେଳେ ପୁଣି କରୋନାର ଆଉ ଏକ ଭେରିଏଣ୍ଟ ଓମ୍ରିକାନ୍ ସମଗ୍ର ବିଶ୍ୱରେ ହଇଚଇ ସୃଷ୍ଟି କଲାଣି ଯାହାକୁ ନେଇ ସାରା ବିଶ୍ୱବାସୀ ଏବେ ଚିନ୍ତାରେ ଏହି ନୂଆ ଭେରିଏଣ୍ଟ ଦ୍ୱାରା ବାଇଶ ଜଣ ଲୋକ ସଂକ୍ରମିତ ହୋଇଥିଲାବେଳେ ଏହାର ପ୍ରସାର ଯେପରି ଅଧିକ ହେବ ନାହିଁ ତାହାକୁ ନେଇ ଜୋରସୋରରେ ଆରମ୍ଭ ହୋଇଯାଇଛି କରୋନା ଟିକାର ପରୀକ୍ଷଣ ବଲାଙ୍ଗୀରରେ ପହଞ୍ଚିଲେ ପୋଲିସ ମହାନିର୍ଦ୍ଦେଶକ ଅଭୟ ସର୍ଚ୍ଚ ଅପରେସନ୍ ବେଳେ ମାଉ ସାମଗ୍ରୀ ଜବତ ସୂଚନା ଅନୁଯାୟୀ ପୋଲିସ ଗୁଳିରେ ଜଣେ କାର୍ଡ଼ର ମାଓବାଦୀ ନିହତ ହୋଇଛନ୍ତି ଓ ଏହି ଘଟଣାରେ ଖପରାଖୁଲ ଜଙ୍ଗଲ ନିକଟରେ ସର୍ଚ୍ଚ ଅପରେସନ୍ ବେଳେ ମାଉ ସାମଗ୍ରୀ ଜବତ ହୋଇଛି ସାତଟି ଗୁଳି ଗୋଟିଏ ବନ୍ଧୁକ ଓ ଡେନୋନେଟର ଜବତ ମଧ୍ୟ କରିଛି ପୋଲିସ୍ ବିଧାନସଭାରେ ଅଧିବେଶନ ପୂର୍ବରୁ ଚାଲିଛି କୋଭିଡ୍ ଟେଷ୍ଟ ସମସ୍ତଙ୍କର କରାଯାଉଛି ଆର୍ଟି ପିସିଆର୍ ସହ ଆଣ୍ଟିବଡ଼ି ଟେଷ୍ଟ ୟୁଟି ଟିଇଟି ୟୁପିଟିଇଟି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଘଟଣାରେ ତେଇଶ ଜଣଙ୍କୁ ଗିରଫ କଲା ପୋଲିସ୍ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ରେ ହୋଇଥିଲା ସେୟାର ତ୍ରିପୁରାରେ ଛାତି ଚଉଡ଼ା କଲା ବିଜେପି ଫଳାଫଳ ଦେଖି ଚିନ୍ତାରେ ବିରୋଧୀ ତ୍ରିପୁରାରେ ଚଉ ଚଉଦଟି ପୌର ଆସନରେ ନିର୍ବାଚନର ଫଳାଫଳ ଗଣତି ଚାଲିଛି ମୋଟ ଦୁଇଶହ ବାଇଶଟି ଆସନ ରହିଛି ଯେଉଁଥିରେ ତ୍ରିପୁରା ମୁନିସିପାଲିଟି କର୍ପୋରେସନ୍ ଏବଂ ନାଗ ପଞ୍ଚାୟତ ନିର୍ବାଚନରେ ରହିଛି ତେବେ ଏପର୍ଯ୍ୟନ୍ତ ଭୋଟ୍ ଗଣତି ଅନୁଯାୟୀ ତ୍ରିପୁରା ମୁନିସିପାଲିଟି ନିର୍ବାଚନରେ ବିଜେପି ମଜବୁତ ରହିଛି ବିଜେପି ଚଉଦଟି ଆସନରୁ ଆଠଟି ଆସନ ବାଜିମାତ ରହିଛି आसम्काली जाजपुर पँसठीटी को हाइस्कुलको द्वारा उद्घाटन गरे मुख्यमन्त्री नवीन पट्टनायक यतिकि न्युज रखुची नमस्कार